କାଉ ଭାଇ ମୁଁ ମୋ ଭଉଣୀ ଘରକୁ ଯିବି। ସେ ପାଖ ଜଙ୍ଗଲରେ ରୁହେ। ସେଠାକୁ ତୁମ ଅଟୋରେ ଗଲେ ତୁମେ କେତେ ଟଙ୍କା ନେବ? ତୋ ଭଉଣୀ ଘର ବହୁତ ଦୂର, ସେଠାକୁ ଗଲେ ମୁଁ 2000 ଟଙ୍କା ନେବି। ଏତେ ଟଙ୍କା ନେବ? ହେଲେ କାଉ ଭାଇ ମୋ ଭଉଣୀ ଘର ଏତେ ବି ଦୂର ନୁହଁ। ମୋ ପାଖରେ ଏବେ 2000 ଟଙ୍କା ନାହିଁ, 1000 ଟଙ୍କା ଅଛି। ସେତିକି ନେଇ ମତେ ମୋ ଭଉଣୀ ଘରେ ପହଞ୍ଚେଇ ଦେଇଥାଅ। ମୁଁ କହିଲି ନା ମୁଁ 2000 ଟଙ୍କାରୁ କମ ନେବିନି। ତୋ ପାଖରେ ଯଦି 2000 ଟଙ୍କା ନାହିଁ ତୁ ଉଡି ଉଡି ତୋ ଭଉଣୀ ଘରକୁ ଚାଲିଯା। ମୁଁ ତତେ ମୋ ଅଟୋରେ ନେଇ ପାରିବିନି। ମୋ ପାଖରେ ଏତେ ଜିନିଷ ଥିବାରୁ ମୁଁ ଉଡି ଉଡି ମୋ ଭଉଣୀ ଘରକୁ ଯାଇପାରିବିନି। ସେଥିପାଇଁ ତ ମୋ ଅଟୋ ପାଖକୁ ଆସିଥିଲି। ଏ ଜଙ୍ଗଲରେ ଆଉ କାହା ପାଖରେ ବି ଅଟୋ ନାହିଁ, କେବଳ ତୁମ ପାଖରେ ଅଟୋ ଅଛି ବୋଲି ତୁମେ ଏତେ ଗର୍ବ କରୁଛ କାଉ ଭାଇ। ଦେଖିବ ଏ ଗର୍ବ ତୁମର ବେଶୀ ଦିନ ରହିବନି। ଏମିତି କହି ମିଟୁ ସେଠାରୁ ଚାଲିଗଲା। କାଉ ଥିଲା ବହୁତ ଲୋଭୀ। ସେ ଚଢ଼େଇ ମାନଙ୍କୁ ତା ଅଟୋରେ ନେବା ଆଣିବା କରୁଥିଲା। ତା ବଦଳରେ ସେ ତାଙ୍କଠୁ ଅନେକ ଟଙ୍କା ନେଉଥିଲା। ଏହିପରି ଗୋଟେ ଦିନ ମା ମତେ ଅଟୋ ଭଡା ଟଙ୍କା ଦିଅ, ମୁଁ ସ୍କୁଲ ଯିବି। ଆରେ ଆରେ ତୋ ସ୍କୁଲ ସମୟ ହେଇଗଲାଣି। ରହ ମୁଁ ଏବେ ଟଙ୍କା ଆଣି ଦଉଛି। ତାପରେ ମା ଚଢ଼େଇ ତା ଝିଅକୁ ଅଟୋ ଭଡା ଟଙ୍କା ଦେଲା। ସେ ଟଙ୍କା ନେଇ ସେ ତା ସାଙ୍ଗ ପାଖକୁ ଗଲା। ସାଙ୍ଗ ସାଙ୍ଗ ଆସେ, ଶୀଘ୍ର ସ୍କୁଲକୁ ଯିବା, ଡେରି ହେଲେ ସାର୍ ଆମକୁ ପିଟିବେ। ହଁ ସାଙ୍ଗ ମୁଁ ଆସିଗଲି, ଚାଲ ଏବେ କାଉ ଅଙ୍କଲଙ୍କ ପାଖକୁ ଯିବା। କାଉ ଅଙ୍କଲଙ୍କ ଅଟୋରେ ଗଲେ ଆମେ ଖୁବ ଶୀଘ୍ର ସ୍କୁଲରେ ପହଞ୍ଚି ଯିବା। ସେମିତି ହେଲେ ସାର୍ ଆମକୁ ଆଉ ପିଟିବେନି। କାଉ ଅଙ୍କଲ ଆମେ ଆସିଗଲୁ, ଆମକୁ ଶୀଘ୍ର ସ୍କୁଲରେ ପହଞ୍ଚେଇ ଦିଅ, ଆଜି ଡେରି ହେଲାଣି। ଆଚ୍ଛା ଆଚ୍ଛା, ତମେ ମାନେ ଅଟୋରେ ବସ। ମୁଁ କିଛି ସମୟ ଆରାମ କରିସାରେ ତାପରେ ତମ ମାନଙ୍କୁ ନେଇ ସ୍କୁଲରେ ଛାଡିଦେବି। ନା ନା କାଉ ଅଙ୍କଲ, ଆମକୁ ନେଇ ଆଗ ସ୍କୁଲରେ ଛାଡି ଦିଅ, ତାପରେ ତୁମେ ଆରାମ କରିବ। ଡେରି ହେଲେ ସାର୍ ଆମକୁ ପିଟିବେ। ତମ ମାନଙ୍କ ଡେରି ହେଲା ତ ମୋର କଣ ଗଲା, ଅଟୋ ମୋର, ମୁଁ ମୋ ଇଚ୍ଛାରେ ଅଟୋ ଚଲେଇବି। ତମେ ମାନେ ଅପେକ୍ଷା କରିବ ତ କର, ନହେଲେ ଏଠୁ ଚାଲିଯାଅ। ମୁଁ ଆରାମ ନ କଲା ଯାଏ ଅଟୋ ଚଲେଇବିନି। ସାଙ୍ଗ ଏବେ କଣ କରିବା? କାଉ ଅଙ୍କଲ ଅନେକ ଡେରିରେ ନେଇ ଆମକୁ ସ୍କୁଲରେ ଛାଡିବେ। ତାଠୁ ଭଲ ହେବ ଆମେ ଉଡି ଉଡି ସ୍କୁଲକୁ ପଳେଇବା। ହେଲେ ସାଙ୍ଗ ଏତେ ଦୂରକୁ କଣ ଆମେ ଉଡି ଉଡି ଯାଇପାରିବା? ଏବେ ତ ଆଉ କିଛି ରାସ୍ତା ବି ନାହିଁ। ହଉ ଚାଲ ଆମେ ଯିବା। ଏଇ ତମେ ଦୁଇ ଜଣ ସେଇଠି ଛିଡା ହୁଅ। ଆଜି ପୁଣି ଡେରି କରି କ୍ଲାସକୁ ଆସିଲ। ଆଗ ପନିଶମେଣ୍ଟ ପାଇସାର, ତାପରେ ଯାଇ ସିଟରେ ବସିବ। ଯାଅ ଏବେ ସିଟରେ ଯାଇ ବସ, ଆଉ ଯଦି ଦିନେ ଡେରି କରି ଆସିବ ଏମିତି ମାଡ଼ ଖାଇବ। ଦୁଇ ଛୁଆ ଆଉ କିଛି ବି ନ କହି କ୍ଲାସରେ ବସିଲେ। ସ୍କୁଲ ଛୁଟି ହେଲା ପରେ ସେମାନେ ଘରକୁ ଫେରୁଥିଲେ। ତାଙ୍କୁ ଥକା ଲାଗିବାରୁ ସେମାନେ ଏକ ଡାଳିମ୍ବ ଗଛ ତଳେ ବସି ଆରାମ କଲେ। ସାଙ୍ଗ ଭାରି ଥକା ଲାଗୁଛି, କିଛି ସମୟ ଏଠି ଆରାମ କରିବା, ତାପରେ ଏଠୁ ଯିବା। ହଁ ସାଙ୍ଗ ତୁ ଠିକ କହିଲୁ, ସାରଙ୍କ ମାଡ଼ ଖାଇଲା ପରେ ତ ଦେହ ଆହୁରି ବଥା କରୁଛି। କାଉ ଅଙ୍କଲ ବହୁତ ଖରାପ, ସେ ଯଦି ଠିକ ସମୟରେ ଆମକୁ ସ୍କୁଲରେ ପହଞ୍ଚେଇ ଦେଇଥାନ୍ତେ ଆଜି ଆମର ଏମିତି ଅବସ୍ଥା ହେଇନଥାନ୍ତା। ହଁ ସେ ଅଳସୁଆ କାଉ ଅଙ୍କଲ କେବେ ବି ଆମକୁ ଠିକ ସମୟରେ ସ୍କୁଲ ପହଞ୍ଚେଇ ଦେବେନି। ଆମକୁ ସବୁଦିନ ଏମିତି ହିଁ ସ୍କୁଲ ଯିବାକୁ ପଡିବ। ଏମିତି କିଛି ସମୟ କଥା ହେଲା ପରେ ସେମାନେ ନିଜ ନିଜ ଘରକୁ ଫେରିଗଲେ। ପରଦିନ ସକାଳେ କାଉ ଚା ପିଉଥିଲା। ସେଇ ସମୟରେ କାଉ ଭାଇ ଶୀଘ୍ର ମୋ ସାଙ୍ଗରେ ଆସ, ମୋ ଘରକୁ ଯିବା। ମୋ ମାଙ୍କ ଦେହ ବହୁତ ଖରାପ, ତୁମ ଅଟୋରେ ନେଇ ମୋ ମାଙ୍କୁ ହସ୍ପିଟାଲ ଯିବା। ଆରେ ମିନୁ ଟିକେ ରହ, ମୁଁ ଆଗ ଚା ପିଇସାରେ ତାପରେ ତୋ ସାଙ୍ଗରେ ଯିବି। କାଉ ଭାଇ ଟିକେ ଶୀଘ୍ର ପିଅ, ମୋ ମା ବେହୋସ ହେଇଯାଇଛନ୍ତି, ଆମକୁ ଶୀଘ୍ର ହସ୍ପିଟାଲ ଯିବାକୁ ହେବ। କାଉ ଚା ପିଇ ସାରିଲା ପରେ ସେମାନେ ଶୀଘ୍ର ମିନୁର ଘରକୁ ଗଲେ ଆଉ ମିନୁର ମାକୁ ଧରି ହସ୍ପିଟାଲ ବାହାରି ଗଲେ। ରାସ୍ତାରେ କାଉ ଭାଇ ଟିକେ ଶୀଘ୍ର ଶୀଘ୍ର ଗାଡି ଚଲାଅ, ମୋ ମା କିଛି ବି କଥା କହୁନାହାନ୍ତି। ଏଇ ଏମିତି ପାଟି କାହିଁକି କରୁଛୁ? ଏଇଟା ମୋ ଅଟୋ, ମୋର ଯେମିତି ଇଚ୍ଛା ହେବ ମୁଁ ସେମିତି ଅଟୋ ଚଲେଇବି। ମୁଁ ପାଟି କେତେବେଳେ କଲି କାଉ ଭାଇ? ମୁଁ କେବଳ ଶୀଘ୍ର ହସ୍ପିଟାଲରେ ପହଞ୍ଚିବାକୁ ଚାହୁଁଥିଲି। ତୋ କଥାରେ ଯଦି ମୁଁ ଶୀଘ୍ର ଶୀଘ୍ର ଅଟୋ ଚଲେଇବି ମୋ ଅଟୋର ଆକ୍ସିଡେଣ୍ଟ ହେଇଯିବ।
ତୁ ତ ମାକୁ ନେଇ ଶୀଘ୍ର ମୋ ଅଟୋରୁ ଓହ୍ଲା। ନା ନା କାଉ ଭାଇ, ଏମିତି କୁହନି। ମୁଁ ମୋ ଅସୁସ୍ଥ ମାଙ୍କୁ ନେଇ ଏବେ ହସ୍ପିଟାଲ କେମିତି ଯିବି? ଦୟାକରି ଆମକୁ ହସ୍ପିଟାଲରେ ପହଞ୍ଚେଇ ଦିଅ। ମୁଁ ତୁମକୁ 2 ଗୁଣ ଟଙ୍କା ଦେବି। ମୋର ଟଙ୍କା ଦରକାର ନାହିଁ। ତୁ ତ ମାକୁ ନେଇ ଶୀଘ୍ର ମୋ ଅଟୋରୁ ଓହ୍ଲେଇ ଯା। ତୋ ମାକୁ ଦେଖି ଲାଗୁଛି ସେ ଆଉ ବଞ୍ଚିବନି। ସେ ଯଦି ମୋ ଅଟୋରେ ମରିଯାଏ, ମୋ ଅଟୋ ଅପରିଷ୍କାର ହେଇଯିବ। ମୁଁ ତମମାନଙ୍କୁ ମୋ ଅଟୋରେ ନେଇ ପାରିବିନି। ଏମିତି ରାଗି କାଉ ସେମାନଙ୍କୁ ସେଠି ଓହ୍ଲେଇ ଚାଲିଗଲା। ଏବେ ମୁଁ କଣ କରିବି? ଏଇ ଜଙ୍ଗଲରେ ଆଉ କାହାର ବି ଅଟୋ ନାହିଁ। ମୁଁ ମୋ ମାଙ୍କୁ ନେଇ ଏବେ ହସ୍ପିଟାଲ କେମିତି ଯିବି? ମୁଁ କଣ ମୋ ମାକୁ ବଞ୍ଚେଇ ପାରିବିନି? ଏମିତି କହି କହି ମିନୁ କାନ୍ଦୁଥିଲା। ସେ ଯୋଉ ଡାଳିମ୍ବ ଗଛ ତଳେ ବସିଥିଲା, ସେଇ ଡାଳିମ୍ବ ଗଛ ଉପରେ ଏକ ଛୋଟ ପରୀ ରହୁଥିଲା। ସେ ସବୁ ଘଟଣା ଦେଖୁଥିଲା। ସେ ଶୀଘ୍ର ମିନୁ ପାଖକୁ ଆସି କହିଲା, ତୁମେ ଚିନ୍ତା କରନି, ମୁଁ ତମ ମାଙ୍କୁ ହସ୍ପିଟାଲ ପହଞ୍ଚେଇବାରେ ସାହାଯ୍ୟ କରିପାରିବି। ତୁମେ କିଏ? ତୁମେ ଏତେ ଛୋଟ କେମିତି? ଏତେ ଛୋଟ ମଣିଷ ବି ଥାନ୍ତି? ନା ନା, ମୁଁ ମଣିଷ ନୁହଁ, ମୁଁ ପରୀ। ଏଇ ଡାଳିମ୍ବ ଗଛରେ ମୋ ଘର। ଏଠି ହେଇଥିବା ସବୁ ଘଟଣା ମୁଁ ଦେଖିଛି। ମୁଁ ଯାଦୁ ଶକ୍ତିରେ ତୁମକୁ ଏକ ଅଟୋ ଦେଉଛି। ଏଇ ନିଅ। ଏଇ ଅଟୋ ହେଉଛି ଯାଦୁର ଅଟୋ। ତାକୁ ଚଲେଇବାକୁ ପଡିବନି। ତୁମେ ତାକୁ ଯୋଉଠିକି କହିବ ସେ ତୁମକୁ ନେଇ ପହଞ୍ଚେଇ ଦେବ। ଏବେ ତୁମେ ଶୀଘ୍ର ତୁମ ମାଙ୍କୁ ନେଇ ହସ୍ପିଟାଲ ଯାଅ। ହଁ ହଁ, ମୁଁ ଏବେ ହସ୍ପିଟାଲ ଯିବି। ଏ ବିପଦ ସମୟରେ ତୁମେ ମତେ ସାହାଯ୍ୟ କଲା ପରି ତୁମକୁ ଅନେକ ଅନେକ ଧନ୍ୟବାଦ। ଆରେ ସାଙ୍ଗ, ଦେଖେ ଦେଖେ, କେତେ ସୁନ୍ଦର ପରବାଲା ଗୋଟେ ଅଟୋ ଯାଉଛି। ଏମିତି ଅଟୋ ଯଦି ଆମ ପାଖରେ ଥାନ୍ତା, ସ୍କୁଲ ଯିବା ପାଇଁ ଆମର ଆଉ କେବେ ଡେରି ହୁଅନ୍ତାନି। ସାଙ୍ଗ ଦେଖେ, ପରବାଲା ଅଟୋ। ଏ ଅଟୋ ତ ଏଠି ନଥିଲା, ଏଠାକୁ କେମିତି ଆସିଲା? ମୁଁ ତ କିଛି ବି ବୁଝିପାରୁନି। ତୁମେ ମାନେ ଚିନ୍ତା କରନି, ଏ ଅଟୋ ମୁଁ ତୁମ 2 ଜଣଙ୍କୁ ଦେଇଛି। ଏବେ ପ୍ରତିଦିନ ତମେ ମାନେ ଏ ଅଟୋରେ ବସି ସ୍କୁଲକୁ ଯିବା ଆସିବା କରିପାରିବ। ଛୋଟ ପରୀ ସେ 2 ଜଣଙ୍କୁ ସବୁ କିଛି ବୁଝେଇଦେଲା। 2 ଛୁଆ ପରୀକୁ ଦେଖି ବହୁତ ଖୁସି ହେଇଗଲେ, ଆଉ ତାକୁ ଧନ୍ୟବାଦ ଜଣାଇଲେ। ଶୁଣ ପିଲାମାନେ, ଏବେ ଜଙ୍ଗଲକୁ ଯାଇ ସମସ୍ତଙ୍କୁ ଏକଥା କହିଦିଅ, ଯାହାର ବି ଅଟୋ ଦରକାର ସେମାନେ ମୋ ପାଖକୁ ଆସିବେ। ମୁଁ ସମସ୍ତଙ୍କୁ ଅଟୋ ଦେଇ ସାହାଯ୍ୟ କରିବି। ଠିକ ଅଛି ପରୀ, ଆମେ ଏବେ ହିଁ ସମସ୍ତଙ୍କୁ ଏକଥା କହିଦେବୁ। ତାପରେ ସେ ଚଢ଼େଇ ଛୁଆମାନେ ଯାଦୁର ଅଟୋରେ ବସି ଜଙ୍ଗଲ ଭିତରକୁ ଗଲେ, ଆଉ ସମସ୍ତଙ୍କୁ ଏକଥା କହିଦେଲେ। ତାପରେ ସେମାନେ ନିଜ ନିଜ ଘରକୁ ଯାଇ ତାଙ୍କ ମାକୁ ବି ସବୁ ଘଟଣା କହିଲେ। ସେଦିନ ପରଠାରୁ ସମସ୍ତେ ପରୀ ପାଖକୁ ଯାଇ ନିଜ ପାଇଁ ଯାଦୁର ଅଟୋ ନେଇ ଆସିଲେ, ଆଉ କାଉର ଅଟୋରେ ଯିବା ଆସିବା କରିବା ପାଇଁ ତା ଘରକୁ ଗଲେ ନାହିଁ। କଥା କଣ, ଆଜି ଏତେ ଡେରି ହେଲାଣି, ମୋ ଘରକୁ କେହି ବି ଅଟୋରେ ଯିବା ପାଇଁ ଆସିନାହାନ୍ତି। ଯାଏ ଟିକେ ବାହାରୁ ଦେଖି ଆସେ, ଚଢ଼େଇ ମାନେ କଣ କରୁଛନ୍ତି। ଆଜି ଯିଏ ଯୋଉଠିକି କହିବ ମୁଁ ତାକୁ ନେଇ ସେଠି ଛାଡ଼ିଦେବି। ଏମିତିରେ ବି ମୋ ପାଖରେ ଆଉ ଟଙ୍କା ନାହିଁ। ଏମିତି କହି କାଉ ତା ଅଟୋ ନେଇ ବାହାରକୁ ଗଲା। ସେତେବେଳେ ସେ ଦେଖିଲା ସମସ୍ତେ ପର ଥିବା ଯାଦୁର ଅଟୋରେ ବସି ଯିବା ଆସିବା କରୁଛନ୍ତି। କଣ ହେଲା କାଉ ଭାଇ, କଣ ଦେଖୁଛ? ଏତେ ସାରା ଅଟୋ କୋଉଠୁ ଆସିଲା ଭାବୁଛ? ଏ ସବୁ ଅଟୋ ଆମେ ପରୀ ପାଖରୁ ପାଇଛୁ। ପରୀ ପାଇଁ ହିଁ ମୁଁ ସେଦିନ ମୋ ମାଙ୍କୁ ବଞ୍ଚେଇ ପାରିଲି, ନହେଲେ କଣ ଯେ ହେଇଥାନ୍ତା। ଏବେ ଆଉ କେହି ବି ତୁମ ଅଟୋରେ ବସିବେନି। ନିଜ ଅଟୋ ନେଇ ଏବେ ଏକୁଟିଆ ଘୁରି ବୁଲ, ହେଲେ ଏ ଜଙ୍ଗଲରେ ନୁହଁ। କାହିଁକି ନା ତୁମ ଭଳି ଏକ ଲୋଭୀ ଚଢ଼େଇକୁ ଆମେ ଆମ ଜଙ୍ଗଲରେ ରହିବାକୁ ଦେବୁନି। ହଁ ଠିକ କଥା, ତୁମେ ଶୀଘ୍ର ଏ ଜଙ୍ଗଲ ଛାଡ଼ି ଚାଲିଯାଅ। ତୁମ ଭଳି ଲୋଭୀ ସ୍ୱାର୍ଥପର ମାନଙ୍କୁ ଆମେ ଏ ଜଙ୍ଗଲରେ ରହିବାକୁ ଦେବୁନି। ସମସ୍ତଙ୍କ ପାଖରୁ ଏ ସବୁ କଥା ଶୁଣି କାଉ ମନ ଦୁଃଖରେ ସେ ଜଙ୍ଗଲ ଛାଡ଼ି ଚାଲିଗଲା। ଗୋଟିଏ ଗାଁରେ ଚମ୍ପା ନାମରେ ଏକ ଝିଅ ରହୁଥିଲା। ଚମ୍ପା ଗୁପଚୁପ ଖାଇବାକୁ ଭାରି ଭଲ ପାଉଥିଲା। ସେ ସକାଳେ ଖାଉଥିଲା 1 ପ୍ଲେଟ ମିଠା ଗୁପଚୁପ, ଦିନ ବେଳେ ଖାଉଥିଲା 1 ପ୍ଲେଟ ଚାଟ ଗୁପଚୁପ, ଆଉ ରାତିରେ ଖାଉଥିଲା 1 ପ୍ଲେଟ ଖଟା ଗୁପଚୁପ। ସବୁବେଳେ ଏତିକି ଗୁପଚୁପ ଖାଇବା ଯୋଗୁଁ ତାର ଜେଜେମା ତା ପାଇଁ ଅନେକ ଚିନ୍ତାରେ ଥିଲେ। ଆରେ ଚମ୍ପା, ସବୁବେଳେ ଗୁପଚୁପ ଖାଆନି, ତ ପେଟ ଖରାପ ହେଇଯିବ। ଓହୋ ଜେଜେମା, ମୋର କିଛି ହେବନି। ମତେ ଗୁପଚୁପ ଖାଇବାକୁ ଭାରି ଭଲ ଲାଗେ। ସବୁବେଳେ ଯଦି ଏମିତି ଗୁପଚୁପ ଖାଇବାକୁ ମନା କରିବ, ମୁଁ ତୁମ ସହ ଆଉ କଥା ହେବିନି। ଚମ୍ପାର ଏପରି କଥା ଶୁଣି
ତାର ଜେଜେମା ତାକୁ ଆଉ କିଛି ବି କହିଲେନି। ଚମ୍ପାର ବାପା ମା ନଥିଲେ, ତାର ଜେଜେମା ହିଁ ତାର ଦେଖାଶୁଣା କରୁଥିଲେ। ବାପା ମା ଛେଉଣ୍ଡ ହେବାରୁ ଚମ୍ପାର ଜେଜେମା ତାକୁ ଜମା ବି ରାଗୁ ନଥିଲେ। ସେ ତାକୁ ବହୁତ ଗେହ୍ଲାରେ ବଡ କରିଥିଲେ। ଦିନେ ଚମ୍ପା ଗୁପଚୁପ ଖାଉଥିଲା। ସେହି ସମୟରେ, ଆରେ କାକା, 10 ଟଙ୍କାରେ କଣ ଜମା 10ଟା ହିଁ ଗୁପଚୁପ ଦେଉଛ? ଆଉ ଗୋଟେ ଦିଅ, ମୁଁ ତ ତମ ରେଗୁଲାର କଷ୍ଟମର ନା। ତୁ ସବୁଦିନ ଆସୁ ବୋଲି ମୁଁ ତତେ 10 ଟଙ୍କାରେ 10ଟା ଗୁପଚୁପ ଦେଉଛି, ନହେଲେ ତ ମୁଁ ସମସ୍ତଙ୍କୁ 10 ଟଙ୍କାରେ 5ଟା ଗୁପଚୁପ ଦିଏ। ତତେ ଆଉ ଗୋଟେ ଗୁପଚୁପ କେମିତି ଦେବି କହିଲୁ? କଣ ହେଲା? ମତେ ଆଉ ଗୋଟେ ଗୁପଚୁପ ଦେବନି ତ? ମୁଁ କାଲିଠୁ ଆଉ ତମ ଦୋକାନକୁ ଆସିବିନି। ମତେ ଆଉ ଗୋଟେ ଗୁପଚୁପ ଦେବ କି ନାହିଁ ଆଗ କୁହ। ଆଚ୍ଛା ଆଚ୍ଛା, ହଉ, ମୁଁ ଆଉ ଗୋଟେ ଗୁପଚୁପ ଦେଉଛି। ଗୋଟିଏ ଗୁପଚୁପ ପାଇଁ ଏତେ ରାଗାରାଗି କରିବା ଠିକ ନୁହଁ। ତ ପେଟ ଖରାପ ହେଇଯାଇପାରେ। ଆଉ ଗୁପଚୁପ ଖାନି, ଚାଲେ ଘରକୁ। ମୋର ପେଟ କେବେ ବି ଖରାପ ହେବନି। ମୁଁ ଆଉ ଗୋଟେ ଗୁପଚୁପ ଖାଇକି ହିଁ ଯିବି। ମୋ ପେଟ କଣ ହେଇଯାଉଛି? ମୋ ପେଟ ଭିତରଟା। ଜେଜେମା, ଜେଜେମା, ମୋ ପେଟ, ଓହ, ମୋ ପେଟ କେତେ କାଟୁଛି। ଚମ୍ପା, ଏ ଚମ୍ପା, କଣ ହେଲା ତୋର? କେତେ ଥର ମନା କରିଛି ଗୁପଚୁପ ଖାଆନି, ହେଲେ ତୁ ତ ମୋ କଥା ହିଁ ଶୁଣୁନୁ। ହାରି ଧର ଧର, ମୋ ଚମ୍ପାକୁ ଟିକେ ଧର, ତାକୁ ଘରେ ପହଞ୍ଚେଇ ଦିଅ। ଓହ, କେବେ ଯେ ପେଟ ବଥା ଭଲ ହେବ? ଭାରି ବଥା କରୁଛି। ଚମ୍ପା, ଏଇ ମେଡିସିନ ନେ, ଖାଇଦେ। ଡାକ୍ତର ଦେଇଛନ୍ତି, ତ ପେଟ ବଥା ଭଲ ହେଇଯିବ। ନା ନା, ମୁଁ ମେଡିସିନ ଖାଇବିନି। ମତେ ଭାରି ଭୋକ ଲାଗୁଛି। ଜେଜେମା, ମତେ ଗୁପଚୁପ ଆଣିଦିଅ, ମୁଁ ଗୁପଚୁପ ଖାଇବି। ଓହ, କି କଷ୍ଟ, ମୁଁ ଆଉ ପାରୁନି। ଅତ୍ୟଧିକ ଗୁପଚୁପ ଖାଇବା ଯୋଗୁଁ ସେଇ ଦିନ ହିଁ ଚମ୍ପାର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ବି ତାର ଆତ୍ମାକୁ ଶାନ୍ତି ମିଳିଲାନି। ସେ ପାଲଟି ଗଲା ଗୋଟେ ଗୁପଚୁପ ଖିଆ ପିସାଚି। ମା, ମୋର ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହଉଛି। ମତେ 20 ଟଙ୍କା ଦିଅ ନା, ମୁଁ ଗୁପଚୁପ ଖାଇବାକୁ ଯିବି। ହଉ, ଏଇ ନେ ଟଙ୍କା। ଶୁଣୁ, ଫେରିବା ବେଳେ ମୋ ପାଇଁ ବି ଗୁପଚୁପ ଆଣିଦେବୁ। ମୋର ବି ଆଜି ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହେଉଛି। ତାପରେ ସୁଇଟି ଗଲା ଗୁପଚୁପ କିଣିବାକୁ। ସେ ଗୁପଚୁପ କିଣି ଘରକୁ ଫେରୁଥିଲା। ସନ୍ଧ୍ୟା ସମୟ ହେବାରୁ ରାସ୍ତାଟି ପୁରା ଅନ୍ଧାର ଥିଲା। ସୁଇଟି କିଛି ଦୂର ଯାଇଛି କି ନାହିଁ, ହଠାତ୍ ସେଠାକୁ ଚମ୍ପା ପିସାଚି ଚାଲି ଆସିଲା। ଅନ୍ଧାର ହେଇଥିବାରୁ ସୁଇଟି ତାର ମୁହଁକୁ ଦେଖି ପାରିଲାନି। କିରେ ଝିଅ, ତୁ ତ ବ୍ୟାଗରେ କଣ ନେଇ ଯାଉଛୁ? ମୋ ବ୍ୟାଗରେ ଗୁପଚୁପ ଅଛି। ମୁଁ ମୋ ମାଙ୍କ ପାଇଁ ଗୁପଚୁପ ନେଇ ଯାଉଛି। ତୋ ମା ମତେ ପଠେଇଛନ୍ତି। ଏଇ ଅନ୍ଧାରରେ ଗୁପଚୁପ ନେବା ପାଇଁ ତତେ ଭାରି କଷ୍ଟ ହେଉଥିବ ନା? ମତେ ସେ ଗୁପଚୁପ ଦେ, ମୁଁ ତ ଘରେ ପହଞ୍ଚେଇ ଦେବି। ସୁଇଟି ତାକୁ ଗୁପଚୁପ ଦେବ କି ନାହିଁ ଚିନ୍ତା କରୁଥିଲା। ସେ ଯେମିତି ଟିକେ ଅନ୍ୟମନସ୍କ ହେଲା, ପିସାଚି ଶୀଘ୍ର ତାର ଗୁପଚୁପ ନେଇ ଚାଲିଗଲା। ଏମିତି ଦେଖି ତ ଭୟରେ ସୁଇଟି ଘରକୁ ଦୌଡ଼ିଲା। ମା, ତୁମେ କାହାକୁ ପଠେଇଥିଲ କି ମୋ ପାଖରୁ ଗୁପଚୁପ ଆଣିବା ପାଇଁ? ନା ତ, ମୁଁ କାହାକୁ ବି ପଠେଇନି। କଣ ହେଲା କି? ମା, ଜାଣିଛ, ସେ ବରଗଛ ପାଖରେ ନା ଗୋଟେ ସ୍ତ୍ରୀ ଲୋକ ମତେ କହିଲେ ତୁମେ ମୋ ପାଖରୁ ଗୁପଚୁପ ନେବା ପାଇଁ ତାଙ୍କୁ ପଠେଇଛ। ଆଉ ସିଏ ଏତେ ଶୀଘ୍ର ମୋଠୁ ଗୁପଚୁପ ନେଇଗଲେ ଯେ ମୁଁ କିଛି ବି ଜାଣିପାରିଲିନି। ଆଲୋ ସୁଇଟିର ମା, ତୁ କାହିଁକି ତ ଝିଅକୁ ସେ ବରଗଛ ରାସ୍ତାରେ ପଠଉଥିଲୁ? ତୁ କଣ ଜାଣିନୁ, ଚମ୍ପା ଯେବେଠୁ ମଲାଣି ଆମ ଗାଁରେ କେତେ ଅଜବ ଘଟଣା ଘଟୁଛି। କେହି ବି ଗୁପଚୁପ ଘରକୁ ଆଣି ଖାଇ ପାରୁନାହାନ୍ତି। ଚମ୍ପାର ଆତ୍ମା ତାଙ୍କଠୁ ସେ ଗୁପଚୁପ ନେଇଯାଉଛି। ଏମିତି ଶୁଣି ସୁଇଟି ଆଉ ତାର ମା ଖୁବ ଡରିଗଲେ। ପରଦିନ ସୁଇଟି ତାର ସାଙ୍ଗ ସହ ମିଶି ଗୁପଚୁପ ଖାଇବାକୁ ଗଲା। ସେତେବେଳେ, ସାଙ୍ଗ, ଗୁପଚୁପ ଭାରି ବଢିଆ ହେଇଛି ନା? ସତରେ ଭାରି ବଢିଆ ଲାଗୁଛି। ଏଇ, ତୁମ ଗୁପଚୁପ କାହିଁକି ନେଲୁ? ମୁଁ କାହିଁକି ତ ଗୁପଚୁପ ନେବି? ଆରେ ପିଲାମାନେ, ମୁଁ ତମ 2 ଜଣଙ୍କୁ 10ଟା ଲେଖା ଗୁପଚୁପ ଦେଇ ସାରିଲିଣି। ଆଉ ଦେବି କି? 10ଟା କେତେବେଳେ? ତୁମେ ଆମକୁ 5ଟା ହିଁ ଦେଲ। ହଁ, ମତେ ବି 5ଟା ଦେଇଛ। ମୁଁ ବି ଗଣିଛି। ନା, ମୁଁ ଠିକ ଗଣିଛି। ମୁଁ ତୁମ 2 ଜଣଙ୍କୁ 10ଟା ଗୁପଚୁପ ଦେଇଛି। ଏ ଛୁଆ ଗୁଡାକୁ ବୋକା ବନେଇବା ଭାରି ସହଜ। ତାଙ୍କର ଗୁପଚୁପ ଖାଇ ମତେ ଭାରି ମଜା ଲାଗୁଛି। ପିସାଚି ସେମାନଙ୍କୁ ଦେଖି ହସୁଥିଲା। ସେହି ସମୟରେ ଗୋଟେ ତାନ୍ତ୍ରିକ ସେ ରାସ୍ତାରେ ଯାଉଥିଲା।
ପିଲାମାନଙ୍କ ପାଟିତୁଣ୍ଡ ଶୁଣି ସେ ତାଙ୍କ ପାଖକୁ ଆସିଲା। କିରେ ପିଲାମାନେ, ଏମିତି ପାଟି କାହିଁକି କରୁଛ? ବୁଢ଼ୀମା, ଦେଖ ନା, ମୁଁ ଏମାନଙ୍କୁ ଗଣି ଗଣି 10ଟା ଲେଖାଏଁ ଗୁପଚୁପ୍ ଦେଇଛି, ହେଲେ ପିଲାଗୁଡ଼ା କହୁଛନ୍ତି ମୁଁ ଏମାନଙ୍କୁ 5ଟା ଗୁପଚୁପ୍ ଦେଇଛି। ଆଚ୍ଛା, ଏମିତି କଥା। ହଉ, ମତେ ବି 10ଟା ଗୁପଚୁପ୍ ଦେଲୁ। ଶୁଣୁ, ଗଣି ଗଣିକି ହିଁ ଦେବୁ। ସେ ଗୁପଚୁପ୍ ବାଲା ତାନ୍ତ୍ରିକ ବୁଢ଼ୀକୁ ଗୁପଚୁପ୍ ଦେଲା। ଯେମିତି ତା ଗୁପଚୁପ୍ ନେବା ପାଇଁ ପିଶାଚି ହାତ ବଢେଇଲା, ତାନ୍ତ୍ରିକ ବୁଢ଼ୀ ତାକୁ ଧରି ପକେଇଲା। ମୁଁ ଜାଣିଥିଲି ଏ କାମ ତୋର। ଅନେକ ଦିନରୁ ତୁ ସମସ୍ତଙ୍କ ଗୁପଚୁପ୍ ଚୋରି କରି ଖାଇ ତାଙ୍କୁ ହଇରାଣ କରୁଛୁ। ସେଥିପାଇଁ ମୁଁ ଆଜି ଏ ବୋତଲ ଧରି ଘରୁ ବାହାରିଥିଲି ତତେ ପାଇଲେ ଏଠି ବନ୍ଦୀ କରି ରଖିବା ପାଇଁ। ଏବେ ତୁ ଆସି ଯାଇଛୁ, ମୁଁ ତତେ ଏବେ ଛାଡ଼ିବିନି। ମୋ ଯାଦୁ ଶକ୍ତିରେ ତତେ ବୋତଲରେ ବନ୍ଦୀ କରି ରଖିବି। ତାପରେ ତାନ୍ତ୍ରିକ ବୁଢ଼ୀ ତା ଯାଦୁ ଶକ୍ତିରେ ପିଶାଚିକୁ ବୋତଲରେ ବନ୍ଦୀ କରି ରଖିଲା। ନା, ମତେ ବୋତଲରେ ବନ୍ଦୀ କରନି। ମତେ ଗୁପଚୁପ୍ ଖାଇବାକୁ ଦିଅ। ମତେ ଛାଡ଼ି ଦିଅ। ମୋର ଭୁଲ ହେଇଗଲା। ମୁଁ ଆଉ କାହାକୁ ବି ହଇରାଣ କରିବିନି। ଏ ଗାଁ ଛାଡ଼ି ଚାଲିଯିବି। ତୁ ସତ କହୁଛୁ? ତୁ ଏ ଗାଁ ଛାଡ଼ି ଚାଲିଯିବୁ? ହଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ଏ ଗାଁ ଛାଡ଼ି ଚାଲିଯିବି। ଏମିତି ଶୁଣି ତାନ୍ତ୍ରିକ ତାକୁ ବୋତଲରୁ ବାହାର କରିଦେଲା। ପିଶାଚି ଶୀଘ୍ର ସେ ଜାଗା ଛାଡ଼ି ଚାଲିଗଲା। ସେତେବେଳେ ଗୁପଚୁପ୍ ବାଲା ଚିତ୍କାର କଲା। ଆରେ ଆରେ, ଏ କି ସର୍ବନାଶ! ମୋର ସବୁ ଗୁପଚୁପ୍ ସେ ପିଶାଚି ନେଇଗଲା। ଏବେ ମୁଁ କଣ କରିବି? କଣ ହେଲା? ସେ ପିଶାଚିଟା ଏତେ ଦୁଷ୍ଟ? ମୁଁ ତା ଉପରେ ଦୟାକରି ତାକୁ ଛାଡ଼ିଦେଲା ପରେ ସେ ସବୁ ଗୁପଚୁପ୍ ଚୋରି କରି ନେଇଗଲା। ରହ ରହ ପିଶାଚି, ଆଜି ତତେ ଉଚିତ ଶିକ୍ଷା ଦେଇକି ଛାଡ଼ିବି। ହା ହା ହା, ଆସିଥିଲା ବୁଢ଼ୀ ମତେ ବନ୍ଦୀ କରିବା ପାଇଁ। ମୁଁ ତାକୁ ବୋକା ବନେଇ ସବୁ ଗୁପଚୁପ୍ ନେଇ ଆସିଲି। ଏବେ ମଜା କରି ସାରା ଦିନ ବସି ବସି ଗୁପଚୁପ୍ ଖାଇବି। ସେ ପିଶାଚିକୁ ଏମିତି ଧରି ହେବନି। ତାକୁ ତା ଭାଷାରେ ହିଁ ବୁଝେଇବାକୁ ପଡ଼ିବ। ବୁଢ଼ୀମା, କିଛି କର। ସେ ପିଶାଚି ନହେଲେ ମୋ ବ୍ୟବସାୟ ବନ୍ଦ କରିକି ରହିବ। ତୁ ଚିନ୍ତା କରନି, ମୁଁ ଆଜି ହିଁ ତାକୁ ଧରିବି। ଯାଅ, ଶୀଘ୍ର ଯଜ୍ଞର ବ୍ୟବସ୍ଥା କର। ମୁଁ ମୋ ଯାଦୁରେ ଗୋଟେ ବଡ଼ ଗୁପଚୁପ୍ ବନେଇବି। ପିଶାଚି ତାର ବାସ୍ନାରେ ଆଉ ରହି ନପାରି ଏଠାକୁ ଚାଲି ଆସିବ। ତାପରେ ସମସ୍ତେ ମିଶି ଯଜ୍ଞର ସାମଗ୍ରୀ ନେଇ ଆସିଲେ। ତାନ୍ତ୍ରିକ ବୁଢ଼ୀ ତା ଯାଦୁ ଦେଇ ଏକ ବଡ଼ ଗୁପଚୁପ୍ ବନେଇଲା। ସେଇ ଗୁପଚୁପ୍ ବାସ୍ନାରେ ପିଶାଚି ଆଉ ରହିପାରିଲାନି। ସେ ତୁରନ୍ତ ସେଠାକୁ ଚାଲି ଆସିଲା। ବାବା, କେତେ ବଡ଼ ଗୁପଚୁପ୍! ଏ ଗୁପଚୁପକୁ ଦେଖି ତ ମୋ ଭୋକ ବଢ଼ିଗଲାଣି। ମୁଁ ଏବେ ଏଇ ଗୁପଚୁପକୁ ଖାଇବି। ମୋ ଦାନ୍ତ! ଆରେ, ତମେ ମାନେ ଗୁପଚୁପରେ କଣ ମିଶେଇଛ? ମୋର ସବୁ ଦାନ୍ତ ଭାଙ୍ଗିଗଲା। ମତେ ବୋକା ବନେଇଥିଲୁ ନାଇଁ? ମୁଁ ତୋର ସବୁ ଦାନ୍ତ ଏବେ ଭାଙ୍ଗିଦେଲି। ଛାଡ଼ିବିନି, ଛାଡ଼ିବିନି ବୁଢ଼ୀ, ମୁଁ ତତେ ଜମା ବି ଛାଡ଼ିବିନି। ମୁଁ ପୁଣି ଆସିବି। ପିଶାଚି କାନ୍ଦି କାନ୍ଦି ସେ ଗାଁ ଛାଡ଼ି ଚାଲିଗଲା। ମୁଁ ଏ ପିଶାଚିର ଦାନ୍ତ ଭାଙ୍ଗି ଦେଇଛି। ସେ ଆଉ କେବେ ବି ଗୁପଚୁପ୍ ଖାଇପାରିବନି। ଏବେ ଆଉ ସେ ତମମାନଙ୍କୁ ହଇରାଣ ବି କରିବନି। ଯାଅ, ଏବେ ନିଶ୍ଚିନ୍ତରେ ଘରକୁ ଯାଅ। ସେଦିନ ପରଠାରୁ ପିଶାଚି ଆଉ କେବେ ବି ସେ ଗାଁକୁ ଆସିଲାନି। ସମସ୍ତେ ପିଶାଚି ପାଖରୁ ମୁକ୍ତ ହେଇ ଖୁସିରେ ରହିଲେ।